କହିକି ବଦଳୁଛି ବାଘର ରଙ୍ଗ। ହଳଦିଆରୁ କେମିତି କଳା ପଡୁଛନ୍ତି ମହାପଳ। ରୋଗର ପ୍ରଭାବ ନା ଜେନେଟିକ୍ ଟ୍ରାନ୍ସଫର୍ମେସନ। ସିମିଳିପାଲର କଳା ବାଘକୁ ନେଇ ଜୋରଦାର ଚର୍ଚ୍ଚା। 1975ରେ ପ୍ରଥମେ ନଜରକୁ ଆସିଥିବା ସିମିଳିପାଲର କଳା ବାଘ ସଂଖ୍ୟା ୟା ଭିତରେ ଅନେକ ବଢ଼ିଗଲାଣି। ହଳଦିଆ ବଦଳରେ ମହାପଳ ଦେହରେ ଦେଖିବାକୁ ମିଳୁଛି କଳା ରଙ୍ଗର ପଟା ଦାଗ। କାହିଁକି ଓ କେମିତି ବାଘଙ୍କ ରଙ୍ଗ ବଦଳୁଛି ତାକୁ ନେଇ ବିଶ୍ୱରେ ବିତର୍କ ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ଜାରି ରହିଛି କାରଣ ଖୋଜା। ଗଲା 2 ବର୍ଷ ଧରି NCBS ର ବୈଜ୍ଞାନିକ କୁମାର ରାମକୃଷ୍ଣା ଏହା ଉପରେ ରିସର୍ଚ୍ଚ ଜାରି ରଖିଛନ୍ତି। ଏଭଳି ବାଘଙ୍କ ନମୁନା ସଂଗ୍ରହ କରି ଲାବରେଟୋରୀରେ ପରୀକ୍ଷା ନିରୀକ୍ଷା ଜାରି ରହିଛି। ତେବେ କ'ଣ ହୋଇପାରେ ମହାବଳଙ୍କ ରଙ୍ଗ ବଦଳିବା ପଛର କାରଣ, ତାକୁ ନେଇ ଏବେ ସୃଷ୍ଟି ହେଲାଣି ନାନା ପ୍ରଶ୍ନ। ବାଘଙ୍କ ଉପରେ ପଡୁଛି କି ଜଳବାୟୁ ପରିବର୍ତ୍ତନର ପ୍ରଭାବ, ନା କୌଣସି ରୋଗର ପ୍ରଭାବରେ ଏଭଳି ରୂପ ଧାରଣ କରୁଛନ୍ତି ମହାବଳ। ଜିନ୍ଗତ ପରିବର୍ତ୍ତନ ଯୋଗୁଁ ଏଭଳି ପାଲଟି ଯାଉଛି କି ବାଘଙ୍କ ରଙ୍ଗ, ଏମିତି ନାନା ପ୍ରଶ୍ନର ଉତ୍ତର ଖୋଜିବାରେ ଲାଗି ପଡ଼ିଛନ୍ତି ଏକ୍ସପର୍ଟ। ତେବେ ପ୍ରାଥମିକ ପରୀକ୍ଷଣରୁ ଏହା ସ୍ୱାଭାବିକ ପରିବର୍ତ୍ତନ ହୋଇଥିବା ଜାଣିବାକୁ ମିଳିଛି। ମେଲାନିଷ୍ଟିକ୍ ଟାଇଗର ଯେଉଁ କାଲା ବାଘ ଆମେ କହୁଛୁ, ସେଇଟା ଗୋଟେ ରିସେସିଭ ଜିନ୍ ଯୋଗୁଁ ମାନେ ମ୍ୟୁଟେସନ୍ ଦ୍ୱାରା ହୁଏ। ଏଇଟା ସାଧାରଣରେ ସବୁ ଜନ୍ତୁରେ ଗୋଟେ ମ୍ୟୁଟେସନ୍ ହେଲେ ରଙ୍ଗଟା ପରିବର୍ତ୍ତନ ହୁଏ, କିନ୍ତୁ ମ୍ୟୁଟେସନ୍ଟା ବହୁତ କମ୍ ଫ୍ରିକ୍ୱେନ୍ସି, ବହୁତ କମ୍, ମାନେ ହଜାର ହଜାରରେ ଗୋଟେ ଆସିପାରେ କେତେ ବର୍ଷ ପରେ। କିନ୍ତୁ ଏ ମାତ୍ରାରେ ଗୋଟେ ଟାଇଗର ରିଜର୍ଭ ଭିତରେ ଏତେ ମାତ୍ରାରେ ପାଖାପାଖି 50% ଆମର ମେଲାନିଷ୍ଟିକ୍ ଟାଇଗର ଅଛି। ଆମର ମେଲାନିଷ୍ଟିକ୍ ଟାଇଗର ଯେଉଁ ଅଛି ସେ ତାଙ୍କ ଦ୍ୱାରା ଯେଉଁ ଜନ୍ମ ଅଧିକା ହେଇଛି, ତେଣୁ ସେ ଗୋଟେ ମେଲାନିଷ୍ଟିକ୍ ଟାଇଗରର ଜିନ୍ସଟା ପ୍ରବଳ ମାତ୍ରାରେ ଆସିଛି, ସେଇଟା ହେଇପାରେ। ଏଇଟା ଗୋଟେ ତିଆରି ଗୋଟିଏ ଟାଇଗର ରିଜର୍ଭରେ ରେଗୁଲାର ପ୍ରୋସେସରେ କେବଳ ମହାବଳ ବାଘଙ୍କ ମଧ୍ୟରେ ରଙ୍ଗରେ ଏଭଳି ପରିବର୍ତ୍ତନ ଘଟିବା ନିଶ୍ଚିତ ଭାବେ ବିରଳ ହୋଇଥିଲେ ବି ଏହା କୌଣସି ଚିନ୍ତାଜନକ ବିଷୟ ନୁହେଁ। ଜିନ୍ଗତ ପରିବର୍ତ୍ତନ ଯୋଗୁଁ ଏହା ଘଟୁଥିବା କହିଛନ୍ତି ପରିବେଶବିତ। ଗୋଟେ ଷ୍ଟଡି ହେଇଥିଲା 2021 ମସିହାରେ କୁମାର ରାମକୃଷ୍ଣଙ୍କ ଲ୍ୟାବ ଥ୍ରୁ NCBS ରେ ବାଙ୍ଗାଲୁରୁ ସେ କରିଥିଲେ ଗୋଟେ ଷ୍ଟଡି, ଯେଉଁଥିରେ କି ସେ ପାଇଲେ ଗୋଟେ ପର୍ଟିକୁଲାର ଜିନ୍ ଅଛି ଯାହା ନାଁ ହେଲା ଟ୍ରାନ୍ସ ମେମ୍ବ୍ରେନ୍ ଆମିନୋପେପ୍ଟିଡେଜ୍ କ୍ୟୁ। ତ ସେଇ ଜିନ୍ଟା ବହୁଳ ମାତ୍ରାରେ ଏଇ ଆମର ସିମିଳିପାଳ ବାଘଙ୍କ ଭିତରେ ଦେଖାଯାଉଛି, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ମୋଟ ସିମିଳିପାଳ ଯେତିକି ବାଘ ଅଛି ତା ଭିତରେ ଅଧିକାଂଶ ବାଘ ହେଉଛନ୍ତି କଳା ବାଘ। ତେଣୁ ୟାକୁ ଯଦି ଅଧିକରୁ ଅଧିକ ରିସର୍ଚ୍ଚ କରାଯାଇପାରିବ ତାହେଲେ ଜାଣିପାରିବା ୟାର ପ୍ରକୃତ କାରଣ କ'ଣ, ଯେଉଁଟାକି ହଳଦିଆ ବଦଳରେ ସଡେନ୍ କେମିତି ଗୋଟେ ବାଘଟା କଳା ହେଇଗଲା। ଗୋଟିଏ ପଟେ ସିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ଘଟିବାରେ ସମସ୍ତେ ଖୁସି ଥିବା ବେଳେ ମହାବଳ ବାଘଙ୍କ ଦେହରେ ରଙ୍ଗ ପରିବର୍ତ୍ତନକୁ ନେଇ ଅନେକ ଆଶା ଆଶଙ୍କା ମଧ୍ୟ ଲାଗି ରହିଛି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ।